ମୋଦିଙ୍କ ଜନଜାତି ସଂକଳ୍ପର ପ୍ରତୀକ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୈନିକ ସମ୍ବାଦପତ୍ରରେ ନିଜର ଆର୍ଟିକଲ ମାଧ୍ୟମରେ ନିଜର ମନ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଆଉ ପ୍ରକାଶ କରିଛନ୍ତି ମୋଦି ସରକାରଙ୍କ ଆଠ ବର୍ଷ ଶାସନ କାଳରେ କେମିତି ଜନଜାତିମାନଙ୍କର ବିକାଶ ହୋଇଚାଲିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ରହିଛନ୍ତି ଜନଜାତିର ଭାଇ ଭଉଣୀ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ଭାରତର ଗଣତନ୍ତ୍ର ପାଇଁ ଐତିହାସିକ ଅବସର ବୋଲି ଲେଖିଛନ୍ତି ଅମିତ ଶାହ। ଅମିତ ଶାହ ଉଲ୍ଲେଖ କରିଛନ୍ତି ସବୁଠୁ ପଛୁଆ ସାନ୍ତାଳୀ ପରିବାରରୁ ଆସି ଦ୍ରୌପଦୀ ମୁର୍ମୁ ନିଜର ସଂଘର୍ଷ କଠିନ ପରିଶ୍ରମ ବଳରେ ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ଆସିପାରିଛନ୍ତି। ଆଜିର ଦିନ ଦେଶବାସୀ ଏବଂ ଜନଜାତି ପାଇଁ ଗୌରବମୟ ମୁହୂର୍ତ୍ତ। ଆଜି ଆମ ଗଣତନ୍ତ୍ର ପ୍ରଶ୍ନଚିହ୍ନଠାରୁ ମୁକ୍ତ। ସାତ ଦଶନ୍ଧି ପରେ ସମସ୍ତଙ୍କ ସ୍ୱପ୍ନ ପୂରଣ ହୋଇଛି। ଜନଜାତିମାନଙ୍କର ବିକାଶ ଅଟଳ ବିହାରୀ ବାଜପେୟୀ ସରକାରରୁ ଆରମ୍ଭ ହୋଇଥିଲା। 1999 ମସିହାରେ ଏଥିପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଥିଲା। 2003 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅନୁସୂଚିତ ଜନଜାତି ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ବାଜପେୟୀଙ୍କ ସରକାରରୁ ଆଦିବାସୀଙ୍କ ବିକାଶର ମଞ୍ଜି ପଡ଼ିଥିଲା। ମୋଦି ସରକାରରେ ତାହା କ୍ରିୟାନ୍ୱିତ ହେଉଛି। ସବ୍କା ସାଥ୍ ସବ୍କା ବିକାଶ ସବ୍କା ବିଶ୍ୱାସ ସବ୍କା ପ୍ରୟାସର ଏହି ଝଲକ। ମୋଦି ସରକାରଙ୍କ ଆଠ ବର୍ଷ ସମୟରେ ଜନଜାତିଙ୍କର ହୋଇଛି ବ୍ୟାପକ ବିକାଶ। ଜନଜାତି ଉପଯୋଜନା ବଜେଟ୍ ବିଗତ ସରକାର ଅପେକ୍ଷା ମୋଦି ସରକାରରେ 4 ଗୁଣା ବୃଦ୍ଧି ପାଇଛି। ମୋଦି ସରକାରଙ୍କ ଫୋକସରେ ଜନଜାତି। ଜଳଜୀବନ ମିଶନରେ 1,28,00,000 ଘରକୁ ନଳ ମାଧ୍ୟମରେ ହୋଇଛି ଜଳ ଯୋଗାଣ। 1,45,00,000 ଘରକୁ ଶୌଚାଳୟ, 82,00,000 ଆୟୁଷ୍ମାନ କାର୍ଡ ବିତରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38,00,000 ଗୃହ ନିର୍ମାଣ। ମୋଦି ସରକାରଙ୍କ ଫୋକସରେ ଜନଜାତି। ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ବଜେଟ୍ 278 କୋଟିରୁ 1,418 କୋଟି ଟଙ୍କାରେ ପହଞ୍ଚିଲା। ଛାତ୍ରବୃତ୍ତି ବଜେଟ୍ 978 କୋଟିରୁ 2,546 କୋଟିକୁ ବୃଦ୍ଧି। 3,110 ବନଧନ ବିକାଶ କେନ୍ଦ୍ର ପ୍ରତିଷ୍ଠା, 53,000 ବନଧନ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତିଷ୍ଠା। ମୋଦି ସରକାରଙ୍କ ସମୟରେ ପ୍ରତିଷ୍ଠା ହୋଇଛି ଜିଲ୍ଲା ଖଣିଜ ପାଣ୍ଠି, ଲାଭବାନ ହେଲେ ଜନଜାତି। ଆଜାଦି କା ଅମୃତ ମହୋତ୍ସବ ମାଧ୍ୟମରେ ଜନଜାତି ନାୟକ ନାୟିକା ବୀରଗାଥାକୁ ସାମ୍ନା କରାଯାଉଛି। 15 ନଭେମ୍ବର ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀଙ୍କୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯାଉଛି। ସାରା ଦେଶରେ 200 କୋଟି ଟଙ୍କା ବ୍ୟୟରେ ଜନଜାତି ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଛି। ଗତ 8 ବର୍ଷରେ ଜନଜାତିମାନଙ୍କୁ ଜାତୀୟ ପ୍ରଗତିରେ ସାମିଲ କରାଯାଇଛି। ଉଗ୍ରବାଦ ଏବଂ ନକ୍ସଲବାଦ ଉପରେ ନିୟନ୍ତ୍ରଣ ଆସିଛି। ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଜନଜାତିଙ୍କ ବିକାଶ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ଅମିତ ଶାହ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।